ନମସ୍କାର ଆମ କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ ଲାଇଫକୁ ସ୍ୱାଗତ ମୁଁ କୁଷ୍ମିତା ତେବେ ଆମେ ପ୍ରତି ସପ୍ତାହରେ କିଛି ନୂଆ ବିଷୟବସ୍ତୁ ସହିତ ଆଲୋଚନା କଲୁ ଆଜି ମଧ୍ୟ ଆଉ ଏକ ନୂଆ ସପ୍ତାହ ଆରମ୍ଭ ହେଉଛି ତେବେ ମୁଁ କହି ରଖୁଛି ଚଳିତ ସପ୍ତାହର ବିଷୟବସ୍ତୁ ରହିଛି ସମ୍ପତ୍ତି ସୁଖ ତେବେ ସମ୍ପତ୍ତି ସୁଖକୁ ନେଇକି ମଧ୍ୟ ବହୁ ସମୟରେ ବହୁତ କିଛି ସମସ୍ୟା ସାମ୍ନାକୁ ଆସିଥାଏ ଆଉ ଆଜିର ବିଷୟବସ୍ତୁ ରହିଛି ସ୍ୱପ୍ନର ଘର ସମସ୍ତେ ଚାହାନ୍ତି ନିଜର ଏକ ସ୍ୱପ୍ନର ଘର ହୋଇଥାଉ କିନ୍ତୁ କୁହାଯାଏ କି ଭାଗ୍ୟରେ ନଥିଲେ ଘରଟିଏ ମିଳେନି ତ ତାକୁ ନେଇକି ଆଜି ଆଲୋଚନା କରିବା କ'ଣ ସମସ୍ୟା ରହିଥାଏ ତାର ପ୍ରତିକାର କ'ଣ ରହିଥାଏ ସବୁଦିନ ଭଳି ଆଜି ମଧ୍ୟ ଆମ ସହିତ ଅଛନ୍ତି ଜ୍ୟୋତିବିଦ ଡକ୍ଟର ରାଜକିଶୋର ପାଣି ତାଙ୍କ ସହିତ ଆଲୋଚନା କରିବା ଆପଣମାନଙ୍କର ଯଦି କିଛି ସମସ୍ୟା ରହିଛି ଆପଣଙ୍କ ସମ୍ପତ୍ତିକୁ ନେଇକି ତାହେଲେ ଆପଣମାନେ ଫୋନ୍ କରିପାରନ୍ତି ଆଉ ଜୁମ୍ ମାଧ୍ୟମରେ ବି ଆପଣ ଆମ ସହିତ କନେକ୍ଟେଡ୍ ହୋଇପାରନ୍ତି ଆଉ କମେଣ୍ଟ ବକ୍ସରେ ବି ଆପଣ ନିଜ କମେଣ୍ଟ ରଖିପାରିବେ ତେବେ ଆଜି ଯେମିତି ବିଷୟବସ୍ତୁ ମୁଁ କହିଲି ଚଳିତ ସପ୍ତାହ ଆମେ ସମ୍ପତ୍ତି ସୁଖକୁ ନେଇକି ଆଲୋଚନା କରିବା କିନ୍ତୁ ଆଜିର ବିଷୟବସ୍ତୁ ରହିଛି ସ୍ୱପ୍ନର ଘର ସ୍ୱପ୍ନର ଘରକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି କି କେବେ ତାଙ୍କ ଗୋଟେ ସ୍ୱପ୍ନର ଘର ହେବ ତେବେ ସମ୍ପତ୍ତି ସୁଖ ଆଉ ସ୍ୱପ୍ନର ଘର ତାକୁ ନେଇକି ଆମେ କୋଉ ହାଉସ୍କୁ ଆଲୋଚନା କରିବା ଆଜ୍ଞା ଆଜ୍ଞା ନିହାତି ଭାବରେ ସମ୍ପତ୍ତି ଗୋଟେ ମଣିଷର ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୋଟେ ଭବିଷ୍ୟତରେ ମାନେ ଘର ଗୋଟେ ପ୍ରତ୍ୟେକ ମଣିଷଙ୍କର ଗୋଟେ ସ୍ୱପ୍ନ ଥାଏ ହରୋସ୍କୋପରେ ଯଦି ଆମେ ଦେଖିବା ଲଗ୍ନ ମୁଖ୍ୟତଃ ଇଣ୍ଡିଭିଜୁଆଲ ସିଏ ତାର ଘର କେବେ କରୁଛି କ'ଣ କରୁଛି ସେଇ ଜିନିଷକୁ ଦେଖିବା ପାଇଁ ଫୋର୍ଥ ହାଉସ୍ରେ ଆମେ ଦେଖିବା ତ ଲଗ୍ନ ଇଣ୍ଡିଭିଜୁଆଲ ନିଜେ ଫୋର୍ଥ ହାଉସ୍ ତା ଘର ଭାଗ୍ୟ ସ୍ଥାନ ଭାଗ୍ୟର ସପୋର୍ଟ ରହିଲେ ସେ ଘର କରିବ କି ନାହିଁ ସେକେଣ୍ଡ ହାଉସ୍ ଫିନାନ୍ସ ହାଉସ୍ ଇଲେଭେନ୍ଥ ହାଉସ୍ ଇନକମ୍ ହାଉସ୍ ଏସବୁ ହାଉସ୍ର ଯଦି ସପୋର୍ଟ ରହିବ ଗୋଟେ ଇଣ୍ଡିଭିଜୁଆଲ ଲାଇଫ୍ରେ ଘର କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହିଥାଏ ଲଗ୍ନ ଯେତେବେଳେ ଆପଣଙ୍କର ଫୋର୍ଥ ହାଉସ୍ ସହିତ କନେକ୍ଟ ରହିବ ସେତେବେଳେ ଗୋଟେ ଇଣ୍ଡିଭିଜୁଆଲ ଚାହିଁଥାଏ ମୁଁ କେମିତି ମୋର ଗୋଟେ ଭବିଷ୍ୟତରେ ଗୋଟେ ଘର କରିବି ସେଥିପାଇଁ ସାରା ଜୀବନ ସେ ଟ୍ରାଏ କରିଥାଏ ଆଉ ସକ୍ସେସ୍ ମଧ୍ୟ ହୋଇଥାଏ ଆଜ୍ଞା ତେବେ କୁହାଯାଏ କି ସମୟ ନ ଆସିଲେ ସ୍ୱପ୍ନର ଘର ହୋଇପାରେନି ଆଉ ତା ସହିତ ଏଇଟା ମଧ୍ୟ କୁହାଯାଏ କି ଭାଗ୍ୟରେ ନଥିଲେ ସ୍ୱପ୍ନର ଘର ହୋଇପାରେ ସେମିତି କିଛି ଭାଗ୍ୟର ଯୋଗ ରହିଥାଏ କି ଆଜ୍ଞା ଯେମିତିକି ଆମେ ଦେଖିବା ଲଗ୍ନ ସହିତ ଫୋର୍ଥ ହାଉସ୍ର କନେକ୍ସନ୍ ରହିବା ଦରକାର କାହିଁକିନା ଲଗ୍ନ ନିଜେ ଇଣ୍ଡିଭିଜୁଆଲ ଫୋର୍ଥ ହାଉସ୍ ତା'ର ଘର ସମ୍ପତ୍ତି ସୁଖ ଏହା ସହିତ ଭାଗ୍ୟାଧିପତିର ଯଦି ଫୋର୍ଥ ହାଉସ୍ର ଲର୍ଡ଼ ଉପରେ ଦୃଷ୍ଟି ରହୁଛି ସମ୍ପର୍କ ରହୁଛି ଲଗ୍ନ ଉପରେ ମଧ୍ୟ ସମ୍ପର୍କ ରହୁଛି ତାହେଲେ ଭାଗ୍ୟର ଭାଗ୍ୟ ବଳରେ ହିଁ ସେ ବ୍ୟକ୍ତି ଫ୍ୟୁଚର୍ରେ ଘର କରିଥାଏ ଆଜ୍ଞା ତେବେ ଆଉ ଗୋଟେ କଥା ଅନେକ ସମୟରେ ଦେଖିବାକୁ ମିଳେ କି ସ୍ୱପ୍ନର ଘର ଘର ଜାଗା ତ କିଣି ହେଇଯାଏ କିନ୍ତୁ ସେଠି ଘର କରିବାକୁ ବହୁତ ବିଳମ୍ବ ହୁଏ ମାନେ ଲାଗେ କି ଆମେ ସ୍ୱପ୍ନ କେଉଁଠି ନା କେଉଁଠି ଅଧୁରା ରହିଯାଉଛି ଆଜ୍ଞା ଯେତେବେଳେ ଆମେ ଦେଖିବା ଜାଗା ତ ପ୍ଲଟ୍ର କାରାଗ୍ରହ ହେଉଛି ମଙ୍ଗଳ ଯିଏକି ଯାହାକୁ ଭୂମିପତ୍ର କୁହାଯାଏ ଯେତେବେଳେ ହରୋସ୍କୋପ ଉପରେ ମଙ୍ଗଳ ନେଗେଟିଭ୍ ଇନଫ୍ଲୁଏନ୍ସର ରହେ ଯେମିତିକି ମଙ୍ଗଳ ରାହୁ ସହିତ କଞ୍ଜେକ୍ସନ୍ କରି ରହେ ମଙ୍ଗଳ କେତୁର କଞ୍ଜେକ୍ସନ୍ ନହେ ମଙ୍ଗଳ ଶନିର କଞ୍ଜେକ୍ସନ୍ ନହେ ସେଥିପାଇଁ ଯଦି ଗୋଟେ ଇଣ୍ଡିଭିଜୁଆଲ ଘର କରୁଛି ଜାଗା କିଣୁଛି ବହୁତ କଷ୍ଟରେ କିଣୁଛି କିନ୍ତୁ ଘର କରିବା ପାଇଁ ଯଦି ଆପଣଙ୍କ ହରୋସ୍କୋପ ଉପରେ ଶୁକ୍ରର ପୋଜିସନ୍ ଭଲ ନାହିଁ ତାହେଲେ ଆପଣ ଘର କରିବା ପାଇଁ ଆପଣଙ୍କୁ ଅସୁବିଧା ହୋଇଥାଏ ତେବେ ଯେମିତିକି ଆମେ ଆଲୋଚନା କରୁଛୁ ସମ୍ପତ୍ତି ସୁଖକୁ ନେଇକି ତେବେ ସମ୍ପତ୍ତିକୁ ନେଇକି ଅନ୍ୟ କେଉଁ କେଉଁ ହାଉସ୍କୁ ଆଲୋଚନାକୁ ନେଇପାରିବେ ଆଜ୍ଞା ସମ୍ପତ୍ତି ତ ମୁଖ୍ୟତଃ ଲଗ୍ନ କୁଣ୍ଡଳୀରେ D1 ଚାର୍ଟରେ ଆମେ ଦେଖିବା ଲଗ୍ନ କୁଣ୍ଡଳୀରେ ଲଗ୍ନେସ୍ ତାପରେ ଫୋର୍ଥ ହାଉସ୍ର ଲର୍ଡ଼ର କଣ୍ଡିସନ୍ ଦେଖିବାକୁ ପଡ଼ିବ ଏ ସେମ୍ ଜିନିଷକୁ ଆମେ D9 ଚାର୍ଟରେ ମଧ୍ୟ ଦେଖିବା ଦରକାର ଯେଉଁଟାକି ନବାଂଶ କୁଣ୍ଡଳୀର ଲଗ୍ନ ଫୋର୍ଥ ହାଉସ୍ ନବାଂଶ କୁଣ୍ଡଳୀର ଭାଗ୍ୟସ୍ଥାନକୁ ନିହାତି ଭାବରେ ଦେଖିବା ଦରକାର ଏହା ସହିତ ସ୍ପେସିଆଲି ଆମର D4 ଚାର୍ଟ ଯେଉଁଟାକି ସମ୍ପତ୍ତି ପାଇଁ ବିଶେଷ କରି ଦେଖାଯାଏ ଘର ପାଇଁ ଦେଖାଯାଏ D4 ଚାର୍ଟରେ ଲଗ୍ନ ଫୋର୍ଥ ହାଉସ୍ର ଲର୍ଡ଼କୁ ଭଲ ଭାବରେ ଦେଖି ଆମେ କନଫର୍ମ ହେବା ଆମେ ଘର କେବେ କରିବା ଆଜ୍ଞା ତେବେ ଏଥିପାଇଁ ଡିଭିଜନାଲ ଚାର୍ଟ କ'ଣ ରହିଛି ଡିଭିଜନାଲ ଚାର୍ଟ D4 ଚାର୍ଟ ଯେଉଁଟାକି ସ୍ପେସିଆଲି ଘର ଆମେ ଯେତେବେଳେ ଘର କନଷ୍ଟ୍ରକ୍ସନ୍ କରୁଛନ୍ତି ସେଥିପାଇଁ ଡିଭିଜନାଲ ଚାର୍ଟର ଫୋର୍ଥ ହାଉସ୍କୁ ଦେଖିବା ଫୋର୍ଥ ହାଉସ୍ର କନେକ୍ସନ୍ ଡିଭିଜନାଲ ଚାର୍ଟର ଭାଗ୍ୟ ଉପରେ ଭଲ ରହିବା ଦରକାର ଆପଣଙ୍କର ଲଗ୍ନ କୁଣ୍ଡଳୀର ଭାଗ୍ୟେସ୍ ସହିତ ଡିଭିଜନାଲ ଚାର୍ଟର କ'ଣ ପୋଜିସନ୍ ନେଉଛି ଡିଭିଜନାଲ ଚାର୍ଟର ଚତୁର୍ଥେସ୍ ଫୋର୍ଥ ହାଉସ୍ର ଲର୍ଡ଼ ଯଦି ଶୁକ୍ର ସହିତ ଭଲ କଣ୍ଡିସନ୍ରେ ରହୁଛି ଭଲ କଞ୍ଜକ୍ସନ୍ରେ ରହୁଛି ତାହେଲେ ଘର କରିବାରେ କୌଣସି ଅସୁବିଧା ଆସିନଥାଏ ଆଉ ତେବେ ଆଉ ଗୋଟେ କଥା ପ୍ରପର୍ଟି ପାଇଁ ଜାତକରେ କେଉଁ ଗ୍ରହ କୁହାଯାଏ କି ଗ୍ରହ ନକ୍ଷତ୍ର ବି ବହୁତ ପ୍ରଭାବ ପଡ଼େ କେଉଁ ଗ୍ରହ ଗୁଡ଼ିକୁ ଦେଖାଯିବା ଆବଶ୍ୟକ ଆଜ୍ଞା ପ୍ରପର୍ଟିର କାରକ ମୁଖ୍ୟତଃ ପ୍ରଥମେ ଇନିସିଆଲି ଆମେ ଯଦି ଦେଖିବା ତାହେଲେ ଶନି ଯେଉଁଟାକି ମେନ୍ ମାନେ ଆପଣଙ୍କର ପ୍ଲଟ୍ର ମୁଖ୍ୟ କାରକ ଗ୍ରହ ଏହା ସହିତ ସ୍ପେସିଆଲି ମଙ୍ଗଳଠୁ ଆମେ ଦେଖିବା ପ୍ଲଟ୍ ର କାରାଗ୍ରହ ହେଉଛି ମଙ୍ଗଳ ଭୂମିପୁତ୍ର ତାକୁ କୁହାଯାଏ ଏହା ସହିତ ଯଦି ଆପଣଙ୍କର ମଙ୍ଗଳ ବହୁତ ଭଲ ଅଛି ଶନି ଯଦି ଆପଣଙ୍କର ବହୁତ ଭଲ ଅଛି ଶୁକ୍ର ବି ଯଦି ବହୁତ ଭଲ ଅଛି ତାହେଲେ ଆପଣ ପ୍ଲଟ୍ କିଣିବେ ସେଇ ପ୍ଲଟ୍ରେ ମଧ୍ୟ ଆପଣ ଘର କରିବେ ଘର କରିବାରେ କୌଣସି ଅସୁବିଧା ଆସିନଥାଏ ଶୁକ୍ର ଆପଣଙ୍କର ଘରର ସୁଖକୁ ଜଷ୍ଟିଫାଏ କରେ
ଆଜ୍ଞା ଜଣେ କଲର୍ ଅଛନ୍ତି ଅରୁଗୁଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜ୍ଞା ସ୍ୱାଗତ ଜଣାଇବି ଆପଣଙ୍କୁ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ପଚାରିବେ ଆଉ ତା ସହିତ ଆପଣଙ୍କର ଜନ୍ମ ତାରିଖ ସ୍ଥାନ ସମୟ କ'ଣ ଥିଲା କହିବେ? ଆଜ୍ଞା ଆଉ ଥରେ କହିବେ। ଏବେ କାଲି ଆମେ ଗୋଟେ ଘର କରିବା ପାଇଁ ଏକ ଶୁଭ ଦେଇଥିଲୁ କାଲି। ଏହା ଉପଯୁକ୍ତ ସମୟ ଥିଲା କି କରିବା ପାଇଁ ଶୁଭ ଦିଆଯାଇଥିଲା? ଆଜ୍ଞା ଆପଣଙ୍କ ଜନ୍ମ ତାରିଖ କାହା ନାଁରେ ଅଛି? ତାଙ୍କ ଜନ୍ମ ତାରିଖ ସ୍ଥାନ ସମୟ ଗୀତାଞ୍ଜଳି ବ୍ରହ୍ମା କେନ୍ଦ୍ରାପଡା ମକର ରାଶି। ମୋ ବୋଉ ହେବେ, ତାଙ୍କର ରାଶିରେ କାଲି ଶୁଭ ପଡିଥିଲା। ତାଙ୍କର ଜନ୍ମ ତାରିଖ, ଜନ୍ମ ସ୍ଥାନ, ଜନ୍ମ ସମୟ? ଜନ୍ମ ସ୍ଥାନ କେନ୍ଦ୍ରାପଡା, ଜନ୍ମ ତାରିଖ ମନେ ନାହିଁ, ଜନ୍ମ ସ୍ଥାନ କେନ୍ଦ୍ରାପଡା। ଆଜ୍ଞା ଜନ୍ମ ତାରିଖ ଜନ୍ମ ସମୟ ତ ନିହାତି ଆବଶ୍ୟକ। କାଲି ପାଇଁ କ'ଣ ଶୁଭ ଦିନ ଥିଲା କି? କାଲି ଶୁଭ ପକାଯାଇଥିଲା କାଲି? ଆଜ୍ଞା ଠିକ୍ ଅଛି। ଆଜ୍ଞା ଆପଣ ଯଦି ଆପଣଙ୍କ ଆପଣ ଯାହା ନାଁରେ ଶୁଭ ପକେଇଛନ୍ତି ତାଙ୍କ ହରୋସ୍କୋପ୍ ଆମକୁ ନିହାତି ଦରକାର। ହରୋସ୍କୋପ୍ ଦେଖିଲେ ହିଁ ଆମକୁ ଜଣାପଡ଼ିବ ଆପଣଙ୍କର କାଲି ଦିନ କେମିତି ଥିଲା, ଆପଣ ଯେଉଁ ଶୁଭ ଦେଇଛନ୍ତି ଭଲ ଅଛି କି ଖରାପ ଅଛି ସେଇଟା ଦେଖିବାକୁ ପଡ଼ିବ। ଆଜ୍ଞା ପିପିଲିରୁ ଦେବୀ ପ୍ରସାଦ ଆମ ସହ ଯୋଡ଼ିଛନ୍ତି। ଆଜ୍ଞା ସ୍ୱାଗତ ଜଣାଇବି ଆପଣଙ୍କୁ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ଆଉ ପ୍ରଶ୍ନ ସହିତ ଆପଣଙ୍କ ଜନ୍ମ ତାରିଖ ସ୍ଥାନ ସମୟ କହିବେ? ଜନ୍ମ ତାରିଖ ହେଉଛି 6/12/1995। ଆଜ୍ଞା କୁହନ୍ତୁ ଜନ୍ମ ସମୟ। ଜନ୍ମ ସମୟ ହେଉଛି 12:30 ଦିନ। ଓକେ ଜନ୍ମ ସ୍ଥାନ? ଭୁବନେଶ୍ୱର। ଭୁବନେଶ୍ୱର ଆଜ୍ଞା। କ'ଣ ପ୍ରଶ୍ନ ରହିଛି? ଆଜ୍ଞା ବିଜନେସ୍ରେ ଲସ୍ ହେଉଛି, କରଜ ବଢ଼ୁଛି, ଏଇ କଥା ନେଇକି ଟିକେ ଆଜ୍ଞା ଚାହୁଁଛି ଜାଣିବାକୁ। ଓକେ ଠିକ୍ ଅଛି। ଆଜ୍ଞା ଆପଣଙ୍କ ହରୋସ୍କୋପ୍ ଦେଖିବା ଆପଣଙ୍କର ଲଗ୍ନ କୁମ୍ଭ ଲଗ୍ନ, ଲଗ୍ନାଧିପତି ଶନି ଲଗ୍ନର ପୋଜିସନ୍ ନେଉଛି। ଆପଣଙ୍କର ଲଗ୍ନେଶ ଯିଏକି ଶନି ତାର ନବାଂଶ କୁଣ୍ଡଳୀରେ ବୃଷ ରାଶିରେ ତାର ପୋଜିସନ୍ ନେଉଛି, ବହୁତ ଭଲ ଯୋଗ। ଆପଣଙ୍କ 10th ହାଉସ୍ରେ ବୃହସ୍ପତି ବୁଧ ସୂର୍ଯ୍ୟର ଯୋଗ ରହୁଛି, ଗୋଟେ ବହୁତ ଭଲ ଯୋଗ। ବୃହସ୍ପତି ମଧ୍ୟ ନବାଂଶରେ ସୁଗ୍ରୀ ଅବସ୍ଥାରେ ଅଛି। ଯଦି ଆପଣଙ୍କ ଜବ୍ ପାଇଁ ପଚାରୁଛନ୍ତି, ଆପଣ ବିଜନେସ୍ ପାଇଁ ପଚାରୁଛନ୍ତି, ବୁଧକୁ ଦେଖିବା, ଆପଣଙ୍କର 10th ହାଉସ୍କୁ ଦେଖିବା। 10th ହାଉସ୍ର ଲର୍ଡ଼ ମଙ୍ଗଳ ଶୁକ୍ର ସହିତ କଞ୍ଜକ୍ସନ୍ କରିଛି, ବହୁତ ଭଲ ଯୋଗ। କିନ୍ତୁ ବୁଧ ଆପଣଙ୍କ ହରୋସ୍କୋପ୍ରେ 8th ହାଉସ୍ର ଲର୍ଡ଼ ଟିକେ ନେଗେଟିଭ୍ ଇନ୍ଫ୍ଲୁଏନ୍ସରେ ରହୁଛି ବର୍ତ୍ତମାନ ଆପଣଙ୍କ ହରୋସ୍କୋପ୍ରେ, ଶନିର ପୂର୍ଣ୍ଣ ଦୃଷ୍ଟିରେ ରହୁଛି। ଆପଣ ଅଧିକା ଏଫର୍ଟ କରିବେ, ଆପଣଙ୍କୁ ଯାହା ବି ଏଚିଭ୍ କରିବା ପାଇଁ ଟିକେ ଲେଟ୍ର ସମ୍ମୁଖୀନ ହେବାକୁ ପଡ଼ିବ। ବର୍ତ୍ତମାନ ବି ସମୟ ଆପଣଙ୍କର ରାହୁରେ ବୁଧରେ ଶୁକ୍ର ଚାଲିଛି, ଠିକ୍ ଅଛି ବର୍ତ୍ତମାନ। ଆଗକୁ କିନ୍ତୁ ବହୁତ ଭଲ ଆସିବ, 2021 ଅଗଷ୍ଟ ପରେ ପରେ ବହୁତ ଭଲ ଆସିବ। ଗୋଟେ ଜିନିଷ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଆପଣ ଇଣ୍ଡେକ୍ସ ଫିଙ୍ଗର୍ରେ ତର୍ଜନୀ ଆଙ୍ଗୁଳିରେ ଆପଣ ଗୋଟେ 6 କ୍ୟାରେଟ୍ର ୟେଲୋ ସଫେୟାର୍ ପିନ୍ଧନ୍ତୁ, ଯେଉଁଟାକି ଆପଣଙ୍କର ବିଜନେସ୍ ପାଇଁ ବହୁତ ଭଲ ରହିବ। ଆଉ ଜଣେ କଲର୍ ଅଛନ୍ତି କଟକରୁ ମୟୂରୀ। ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖିବେ ଆଉ ତା ସହିତ ଆପଣଙ୍କର ଜନ୍ମ ତାରିଖ ସ୍ଥାନ ଆଉ ସମୟ କ'ଣ ଥିଲା କହିବେ? ମର୍ଣ୍ଣିଂ ମ୍ୟାମ୍। ଆଜ୍ଞା କୁହନ୍ତୁ ମ୍ୟାମ୍। ମୋ ଜନ୍ମସ୍ଥାନ ହେଉଛି ନୟାଗଡ଼, ଆଉ April 7, 1998 ଆଉ ସନ୍ଧ୍ୟା 5:15 ଜନ୍ମ ସମୟ। ଆଜ୍ଞା ଆଉ ଥରେ କୁହନ୍ତୁ ମ୍ୟାଡ଼ାମ୍ ତାରିଖ। April 7, 1998 ଟାଇମ୍ କୁହନ୍ତୁ। ଟାଇମ୍ ହେଉଛି 5:15 ସନ୍ଧ୍ୟା। ଆଜ୍ଞା ପ୍ରଶ୍ନ କ'ଣ ରହିଛି? ଆଜ୍ଞା ମ୍ୟାଡ଼ାମ୍ ମୁଁ ମ୍ୟାରେଜ୍ ବିଷୟରେ ଆଉ କ୍ୟାରିୟର୍ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛି। ଓକେ ଠିକ୍ ଅଛି। ଆଜ୍ଞା ଆପଣଙ୍କ ହରୋସ୍କୋପ୍ ଦେଖିବା ଆପଣଙ୍କର ଲଗ୍ନ କନ୍ୟା ଲଗ୍ନ, ଲଗ୍ନାଧିପତି 7th ହାଉସ୍ରେ ପୋଜିସନ୍ ନେଉଛି, ସୂର୍ଯ୍ୟ ବୁଧ ଶନିର କଞ୍ଜକ୍ସନ୍ ନେଉଛି, ଯେଉଁଟାକି ମ୍ୟାରେଜ୍ ହାଉସ୍ରେ ଯଦି ଶନି ଆପଣଙ୍କର ପୋଜିସନ୍ ରଖିବ ତାହେଲେ ମ୍ୟାରେଜ୍ରେ ଟିକେ ଲେଟ୍ କରିବ। ଆପଣଙ୍କର ସିଂହ ରାଶି, ଆପଣଙ୍କର ମଘା ନକ୍ଷତ୍ର ସିଂହ ରାଶି 10/5, ତ ଆପଣଙ୍କ ହରୋସ୍କୋପ୍ରେ ଚନ୍ଦ୍ରଗ୍ରହଣ ରହୁଛି 12th ହାଉସ୍ରେ, ଯେଉଁଟାକି ମ୍ୟାରେଜ୍ରେ ସୁଖ ମଧ୍ୟ ଦେଖାଯାଏ। ବର୍ତ୍ତମାନ ଯାହା ସମୟ ଚାଲିଛି ଶୁକ୍ର ଦଶାରେ ବୁଧ ଅନ୍ତର୍ଦଶା ଚାଲିଛି, ବର୍ତ୍ତମାନ ଆପଣଙ୍କ ହରୋସ୍କୋପ୍ରେ ସୂର୍ଯ୍ୟ ଦଶା ଆପଣଙ୍କ ପାଇଁ ଆସିବ, ଯେଉଁଟାକି ସୂର୍ଯ୍ୟ ଦଶା ଆପଣଙ୍କର 2022 ମେ ପରେ ପରେ ଆସିବ। ଆପଣଙ୍କର ମ୍ୟାରେଜ୍ ପାଇଁ ବହୁତ ଭଲ ରହିବ ସେ ସମୟ, ଆପଣଙ୍କ ପାଇଁ ଟିକେ ଲେଟ୍ର ସମ୍ମୁଖୀନ ହେବେ କିନ୍ତୁ ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଯିବ ଆପଣଙ୍କର। ଆଜ୍ଞା ତେବେ ଯେ ଦେଖିବା ଯେମିତିକି ଆମେ ସମ୍ପତ୍ତି ସୁଖକୁ ନେଇକି ଆଲୋଚନା କରୁଛୁ, ତେବେ ଗୋଟେ କଥା କହିରଖିବେ ଆପଣମାନେ ଯଦି ଯାହା ବି ସମ୍ପତ୍ତି ସୁଖକୁ ନେଇକି ଆପଣ ଯଦି କିଛି ପ୍ରଶ୍ନ ରଖିବାକୁ ଚାହୁଁଛନ୍ତି ତାହେଲେ ଆପଣ ପର୍ଟିକୁଲାର ଆପଣ ଜନ୍ମ ତାରିଖ, ଜନ୍ମ ସ୍ଥାନ, ଜନ୍ମ ସମୟ ନିହାତି ଦେବେ। ଓକେ ଆଉ ଜଣେ କଲର୍ ଅଛନ୍ତି ସୁଚିତ୍ରା କେନ୍ଦ୍ରାପଡ଼ାରୁ। ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ପଚାରିବା ତା ସହିତ ଆପଣଙ୍କ ଜନ୍ମ ତାରିଖ ସ୍ଥାନ ଆଉ ସମୟ କ'ଣ ଥିଲା କହିବେ? ଆଜ୍ଞା ଜନ୍ମ ତାରିଖ ହେଉଛି 16/5/1993। ଆଜ୍ଞା କୁହନ୍ତୁ ସମୟ। 7:00
ସନ୍ଧ୍ୟା 7:00 ଆଜ୍ଞା ସ୍ଥାନ କେନ୍ଦ୍ରାପଡ଼ା ଓକେ କ'ଣ ପ୍ରଶ୍ନ ରହିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡି ଆଜ୍ଞା ପ୍ରଶ୍ନ କ'ଣ ରହିଛି ଆପଣଙ୍କର ପ୍ରଶ୍ନ ମୋ ଭାଇ ଜଣେ ସେ ଲଭ୍ କରିକି ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି ତାଙ୍କ ମ୍ୟାରେଜ୍ ଲାଇଫ୍ଟା କେମିତି ରହିବ ଆଉ ତାଙ୍କ କାମ କେମିତି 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 ଭଲ ରହିବ ହ୍ୟାଲୋ ଆଜ୍ଞା ଆଜ୍ଞା ଆପଣଙ୍କର ପ୍ରଶ୍ନ କ'ଣ କୁହନ୍ତୁ ଆଉ ଥରେ ମ୍ୟାଡ଼ାମ୍ ମୁଁ କହିଲି କି ମୋ ଭାଇ ଜଣେ ସେ ଲଭ୍ କରିକି ମ୍ୟାରେଜ୍ କରୁଛି ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି ଲଭ୍ କରୁଛନ୍ତି ମ୍ୟାରେଜ୍ କରିବେ ଆମ ଘରେ ବି ସମସ୍ତେ ରାଜି ଅଛନ୍ତି ତ ତାଙ୍କ ମ୍ୟାରେଜ୍ ଲାଇଫ୍ଟା କେମିତି ରହିବ ଏଇଟା ଆଜ୍ଞା ଭାଇଙ୍କର ହରୋସ୍କୋପ୍ ଦେଇଛନ୍ତି ତ ଆଜ୍ଞା ଠିକ୍ ଅଛି ଆଜ୍ଞା ଆଜ୍ଞା ହରୋସ୍କୋପ୍ ଦେଖିବା ଆପଣଙ୍କର ଆପଣଙ୍କର ଲଗ୍ନ ମିଛା ଲଗ୍ନ ଲଗ୍ନାଧିପତି ଭାଗ୍ୟସ୍ଥାନ ଅଛି ବହୁତ ଭଲ ଯୋଗ କିନ୍ତୁ ଆପଣଙ୍କ ରାଶି ମୀନ ରାଶି ଚନ୍ଦ୍ର ଶୁକ୍ରର କଞ୍ଜକ୍ସନ୍ ହେଉଛି ଫିଫ୍ଥ ହାଉସ୍ରେ ଲଭ୍ ହାଉସ୍ରେ ଚନ୍ଦ୍ର ଶୁକ୍ରର କଞ୍ଜକ୍ସନ୍ ରହିଲେ ଗୋଟେ ଲଭ୍ର ଯୋଗ ସେଭେନ୍ଥ ହାଉସ୍ ମ୍ୟାରେଜ୍ର ହାଉସ୍ ସେଭେନ୍ଥ ହାଉସ୍ର ଲର୍ଡ଼ ଶୁକ୍ର ଫିଫ୍ଥ ହାଉସ୍ରେ ଚନ୍ଦ୍ର ସହିତ କଞ୍ଜେକ୍ସ କରି ରହୁଛି ଇଏ ଗୋଟେ ଲଭ୍ ମ୍ୟାରେଜ୍ 100% ଯୋଗ ରହୁଛି ବର୍ତ୍ତମାନ ସମୟ ଯାହା ଚାଲିଛି ବୁଧ ଦଶାରେ ରାହୁ ଅନ୍ତର୍ଦଶା ଚାଲିଛି ଯେଉଁଟାକି 2021 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ 2021 ଅଗଷ୍ଟ ପରେ ପରେ ମ୍ୟାରେଜ୍ ଆପଣଙ୍କର 100% ହେବ ଯେଉଁ ଜାଗାରେ ହେବ ଭଲ ଜାଗାରେ ହେବ ଯାହା ବି ଅଛି ଫ୍ୟୁଚର୍ ଆପଣଙ୍କର ବହୁତ ଭଲ ରହିବ ଆଉ ଜଣେ କଲର୍ ଅଛନ୍ତି ଖୋର୍ଦ୍ଧାରୁ ଚନ୍ଦନ ଆଜ୍ଞା ସ୍ୱାଗତ ଜଣାଇବି ଆପଣଙ୍କ କାର୍ଯ୍ୟକ୍ରମକୁ କ'ଣ ପ୍ରଶ୍ନ ରହିଛି ରଖିବେ ଆଉ ପ୍ରଶ୍ନ ସହିତ ଆପଣ ଜନ୍ମ ତାରିଖ ସ୍ଥାନ ଆଉ ସମୟ କ'ଣ ଥିଲା କହିବେ ଆଜ୍ଞା ଆଜ୍ଞା ଜନ୍ମ ହଉଛି ମୋର 14/11/1998 ଆଜ୍ଞା 14/11/1998 ଆଜ୍ଞା ସ୍ଥାନ ସମୟ ସମୟ 9:30 ସକାଳ ନା ରାତି ରାତି 9:30 ଓକେ ସ୍ଥାନ ସ୍ଥାନ କୋଲକାତା ବଜବଜ ଆଜ୍ଞା କ'ଣ ପ୍ରଶ୍ନ ରହିଛି ମୁଁ ଚାକିରି ବିଷୟରେ ଜାଣିବା ପାଇଁ ଆଉ ମ୍ୟାରେଜ୍ ଆଉ ଏମିତି ପରିବାର ସେତେବେଳେ ରୋଗ ଏମିତି ରହୁଛି ଠିକ୍ ଅଛି ସାର୍ ଆପଣଙ୍କ ହରୋସ୍କୋପ୍ ଦେଖିବା ଆପଣଙ୍କର ମିଥୁନ ଲଗ୍ନ ଆପଣଙ୍କ ରାଶି କନ୍ୟା ରାଶି ମିଥୁନ ଲଗ୍ନ କନ୍ୟା ରାଶି ଆପଣଙ୍କର ଲର୍ଡ଼ ବୁଧ ଶୁକ୍ର ସହିତ କଞ୍ଜକ୍ଟ କରି ରହୁଛି ଆପଣଙ୍କର ସିକ୍ସଥ ହାଉସ୍ରେ ଗୋଟେ ବହୁତ ଭଲ ଯୋଗ ଆପଣଙ୍କ ହରୋସ୍କୋପ୍ରେ ସେଭେନ୍ଥ ହାଉସ୍ର ଲର୍ଡ଼ 10th ହାଉସ୍ର ଲର୍ଡ଼ ଯେଉଁଟାକି ବୃହସ୍ପତି କେତୁ ସହିତ ଯୁକ୍ତ ହୋଇକି ଅଛି ଟିକିଏ ଆପଣ ଆପଣଙ୍କର ଜବ୍ରେ ଟିକିଏ ଷ୍ଟ୍ରଗଲ୍ କରିବେ ବର୍ତ୍ତମାନ ଯାହା ସମୟ ଚାଲିଛି ରାହୁରେ ବୃହସ୍ପତି ଚାଲିଛି ଆଗକୁ ଆପଣଙ୍କର ରାହୁରେ ଶନି ଆସିବ 2021 ସେପ୍ଟେମ୍ବର ପରେ ପରେ ଆପଣଙ୍କର ବହୁତ ଭଲ ଆସିବ ଆପଣଙ୍କର କ୍ୟାରିୟର୍ ଆପଣଙ୍କର ଜବ୍ ସେକ୍ଟରରେ ଆପଣ ବହୁତ ଭଲ ଇମ୍ପ୍ରୁଭ୍ କରିବେ ଫ୍ୟୁଚର୍ ଭଲ ଅଛି ଆପଣଙ୍କ ପାଇଁ ଆଜି କଲର୍ ଅଛନ୍ତି ସୌମ୍ୟରଞ୍ଜନ ନୟାଗଡ଼ରୁ ସ୍ୱାଗତ ଜଣାଇବେ ଆପଣଙ୍କ କାର୍ଯ୍ୟକ୍ରମକୁ କ'ଣ ପ୍ରଶ୍ନ ରହିଛି ରଖିବେ ଆଉ ଜନ୍ମ ସ୍ଥାନ ସମୟ ତାରିଖ କ'ଣ ଥିଲା କହିବେ ଆଜ୍ଞା ଜନ୍ମ ସ୍ଥାନ ହେଉଛି ଆଜ୍ଞା ଚିତ୍ରକୁଣ୍ଡା ମାଲକାନଗିରି ଆଜ୍ଞା ନାଁ ହେଉଛି ସୌମ୍ୟରଞ୍ଜନ ମଲ୍ଲ ଆଜ୍ଞା କୁହନ୍ତୁ ଜନ୍ମ ତାରିଖ ଆଉ ସମୟ ତାରିଖ ହଉଛି ଆଜ୍ଞା 5/4/1978 ଆଜ୍ଞା ସମୟ 5/4/1978 ଆଜ୍ଞା ଆଜ୍ଞା ସମୟ କୁହନ୍ତୁ ସମୟ ରାତି 10:55 ବୁଧବାର ଆଜ୍ଞା କ'ଣ ଜାଣିବାକୁ ଚାହୁଁଛନ୍ତି ସାର୍ ମୋର ଫ୍ୟୁଚର୍ ମାନେ ଇଏ ଜବ୍ ବିଷୟରେ ଆଉ ଜବ୍ କିମ୍ବା ବିଜନେସ୍ ଆଉ ଠିକ୍ ଅଛି ସାର୍ ଆପଣଙ୍କ ହରୋସ୍କୋପ୍ ଦେଖିବା ଆପଣଙ୍କର ବିଛା ଲଗ୍ନ ଲଗ୍ନାଧିପତି ମଙ୍ଗଳ ଆପଣଙ୍କର 9th ହାଉସ୍ରେ ରହୁଛି ଗୋଟେ ବହୁତ ଭଲ ଯୋଗ ଆପଣଙ୍କ ରାଶି କୁମ୍ଭ ରାଶି ଆପଣଙ୍କ ରାଶି ଅଧିପତି ଶନି ଆପଣଙ୍କର 10th ହାଉସ୍ରେ ବକ୍ରି ଅବସ୍ଥାରେ ଅଛି ସିଂହ ରାଶିରେ ଯେଉଁଟାକି ଆପଣଙ୍କର ଜବ୍ରେ ଆପଣଙ୍କର କର୍ମକ୍ଷେତ୍ରରେ ଟିକିଏ ଆପଣ ଷ୍ଟ୍ରଗଲ୍ କରିବେ ଟିକିଏ ଯାହା ବି ଏଚିଭ୍ କରିବେ ଟିକିଏ ଲେଟ୍ରେ କରିବେ କିନ୍ତୁ ବର୍ତ୍ତମାନ ଯାହା ସମୟ ଚାଲିଛି କେତୁ ଦଶା ଚାଲିଛି ଆପଣଙ୍କର କେତୁରେ କେତୁ ଆପଣଙ୍କର 2020 ସେପ୍ଟେମ୍ବର ପରେ ପରେ ସରିବ କେତୁରେ ଶୁକ୍ର ଆସିବ 7th ହାଉସ୍ର ଲର୍ଡ଼ର ସମୟ ଆସିବ ଶୁକ୍ର ଆପଣଙ୍କ ଜାତିରେ ଯୋଗକାରକ ଅଛି ବହୁତ ଭଲ ପୋଜିସନ୍ ଅଛି ଶୁକ୍ର ନବାଂଶରେ ମେଷ ରାଶି ମିଥୁନ ରାଶିରେ ଚନ୍ଦ୍ର ସହିତ କଞ୍ଜକ୍ଟ କରି ରହୁଛି ବହୁତ ଭଲ ଯିବ ଆପଣଙ୍କର ସେପ୍ଟେମ୍ବର ପରେ ପରେ 2020 ସେପ୍ଟେମ୍ବର 27 ପରେ ପରେ ଆପଣଙ୍କର ବହୁତ ଭଲ ଆସିବ ଆପଣଙ୍କର ଜବ୍ ଆପଣଙ୍କର ଫ୍ୟୁଚର୍ ଆପଣଙ୍କ ପାଇଁ ବହୁତ ଭଲ ଆସିବ ଆଜ୍ଞା ପଟ୍ଟାମୁଣ୍ଡରେ ଯୁଧିଷ୍ଠିର ବାବୁ ଯୋଡ଼ି ହୋଇଛନ୍ତି ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ କ'ଣ ପ୍ରଶ୍ନ ରହିଛି ରଖିବେ ଆଉ ତା ସହିତ ଜନ୍ମ ସ୍ଥାନ ସମୟ ଆଉ ତାରିଖ କ'ଣ ଥିଲା କହିବେ ହ୍ୟାଲୋ ଆଜ୍ଞା କୁହନ୍ତୁ ଆଜ୍ଞା ଆମର 5/8/1974 ଆଜ୍ଞା
ସମୟ ରାତି 10:00 ଆଜ୍ଞା ସ୍ଥାନ ସ୍ଥାନ ବାଲିପାଟଣା ଓକେ ପ୍ରଶ୍ନ କ'ଣ ରହିଛି ଆପଣଙ୍କର ପ୍ରଶ୍ନ ଅଛି ସେଇଟା ମୋର 10-15 ବର୍ଷ ହେଲାଣି ଗୋଟେ ଏଠି ଜବ୍ କରୁଥିଲି ସେ ଜବ୍ଟା ଗୁଡ୍ର ମାନେ ଇଏ ହେଇଗଲା ପୋଷ୍ଟପୋନ୍ ହେଇଗଲା ସେଟା ହେଇପାରିଲାନି ତାପରେ ନେକ୍ସଟ ଜବ୍ରେ ଯେଉଁ ଆପ୍ଲାଏ କରୁଛି ବି ମୋର ହେଇପାରୁନି ସେମିତି ରହିଛି ଅସୁବିଧା ଆଉ ଆଜ୍ଞା ଆଜ୍ଞା ସାର୍ ଆପଣଙ୍କ ହରସ୍କୋପ ଦେଖିବେ ଆପଣଙ୍କର ମୀନ ଲଗ୍ନ ଆପଣଙ୍କ ରାଶି କୁମ୍ଭ ରାଶି ମୀନ ଲଗ୍ନ କୁମ୍ଭ ରାଶି ଆପଣଙ୍କ ଲଗ୍ନାଧିପତି ବୃହସ୍ପତି ଚନ୍ଦ୍ର ସହିତ ଯୁକ୍ତ ହେଇକି ଅଛି ଗୋଟେ ବହୁତ ଭଲ ଯୋଗ ଆପଣଙ୍କ ଜାତକରେ ଗଜକେଶରୀ ରାଜଯୋଗ ରହୁଛି ଯେଉଁଟାକି 12th ହାଉସ୍ରେ ଯେଉଁଥିପାଇଁ କି ଆପଣ ବହୁତ ଭଲ ଇଣ୍ଡିଭିଜୁଆଲ୍ ହେଇଥିବେ ଆପଣଙ୍କ ଭିତରେ ପଜିଟିଭିଟି ବହୁତ ଭଲ ରହୁଛି କିନ୍ତୁ ବର୍ତ୍ତମାନ ଜବ୍ ପାଇଁ ପଚାରୁଛନ୍ତି 10th ହାଉସ୍ ଦେଖିବା 10th ହାଉସ୍ର ଲର୍ଡ଼ ବୃହସ୍ପତି ଆପଣଙ୍କ ହରସ୍କୋପରେ ନବାଂଶରେ ମେଷ ରାଶିରେ ଅଛି ବକ୍ରି ଅବସ୍ଥାରେ ଅଛି ସେଥିପାଇଁ ଟିକେ ଲେଟ୍ ଡ୍ୟୁରେସନ୍ ରହୁଛି ବର୍ତ୍ତମାନ ଯାହା ସମୟ ଚାଲିଛି ବୁଧ ଦଶରେ ସୂର୍ଯ୍ୟ ଅନ୍ତର୍ଦଶା 2020 ସେପ୍ଟେମ୍ବର 28 ପର୍ଯ୍ୟନ୍ତ ଚାଲିବ ଆପଣଙ୍କର ଜବ୍ରେ ଭଲ ଗ୍ରୋଥ୍ ଆସିବ 2021 ଫେବୃଆରୀ 24 ଫେବୃଆରୀ 2021 ପରେ ପରେ ଆପଣ ଜବ୍ ବହୁତ ଭଲ ରହିବ ସେ ସମୟ ଆପଣଙ୍କ ଫ୍ୟୁଚର୍ ମଧ୍ୟ ଭଲ ରହିବ ଆଜ୍ଞା ଜଣେ କଲର୍ ଅଛନ୍ତି ପୁରୀରୁ ବିଶ୍ୱଜିତ ଆଜ୍ଞା ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ କ'ଣ ପ୍ରଶ୍ନ ରହିଛି ରଖିବେ ଆଉ ଆପଣଙ୍କ ଜନ୍ମ ତାରିଖ ସ୍ଥାନ ଆଉ ସମୟ କ'ଣ ଥିଲା କହିବେ 10/7/1994 ଆଜ୍ଞା ଆଉଥରେ କହିବେ 10/7/1994 ଓକେ ସମୟ ସମୟ ସାର୍ 6:00 ସ୍ଥାନ ପୁରୀ ସାର୍ ସ୍ଥାନ ମାନେ ଜନ୍ମସ୍ଥାନ ଆଜ୍ଞା ଆଜ୍ଞା ଭୁବନେଶ୍ୱର ବାଳଘାଟି ଆଜ୍ଞା ଆଜ୍ଞା ସାର୍ ସମୟ ଠିକ ଅଛି ଆଜ୍ଞା ସମୟ ଠିକ ଅଛି ସାର୍ ସମୟ ସାର୍ ପର୍ଟିକୁଲାର 5:45-6:00 ଭିତରେ ପୁରା ମାନେ ପର୍ଟିକୁଲାର ଟାଇମ କହିହେବନି ଆଚ୍ଛା ସାର୍ ପ୍ରଶ୍ନ କ'ଣ ହେଇଛି ସାର୍ ସାର୍ ଘରେ ସବୁବେଳେ ଅଶାନ୍ତି ଲାଗି ରହୁଛି ଆଉ ବାହାଘରଟା ଲେଟ୍ ହେଉଛି ସେଥିପାଇଁ ଠିକ ଅଛି ଠିକ ଅଛି ଆଜ୍ଞା ହରସ୍କୋପ ଦେଖିବେ ଆପଣଙ୍କର ଆପଣଙ୍କର ମିଥୁନ ଲଗ୍ନ ରାଶି ଆପଣଙ୍କର କର୍କଟ ରାଶି ଯେହେତୁ ଆପଣଙ୍କର ମିଥୁନ ଲଗ୍ନ ଲଗ୍ନାଧିପତି ବୁଧ ଆପଣଙ୍କ ହରସ୍କୋପରେ ସୂର୍ଯ୍ୟ ବୁଧର ଯୋଗ ରହୁଛି ଆପଣଙ୍କ ଭିତରେ ବହୁତ ଭଲ ଯୋଗ ରହିବ ସ୍ୱାଭିମାନୀ ଆପଣ ବହୁତ ଅଧିକା ରହିବେ କିନ୍ତୁ ଆପଣଙ୍କର କର୍କଟ ରାଶି ଆପଣଙ୍କର ପୁଷ୍ୟା ନକ୍ଷତ୍ର କର୍କଟ ରାଶି ପୁଷ୍ୟା ନକ୍ଷତ୍ର ଲର୍ଡ଼ ଶନି ଭାଗ୍ୟ ସ୍ଥାନରେ ବକ୍ରି ଅବସ୍ଥାରେ ଅଛି ସେଥିପାଇଁ ଆପଣ ଦେଖିବେ ଭାଗ୍ୟ ଯାହା ବି ଆପଣଙ୍କର ଯାହା ବି ଯେତେବେଳେ ବି ଯାହା କରିବେ ଭାଗ୍ୟର ସପୋର୍ଟ ଟିକେ କମ୍ ରହିବ ଆପଣଙ୍କୁ ବର୍ତ୍ତମାନ ଯାହା ସମୟ ଚାଲିଛି ଆପଣ ମ୍ୟାରେଜ୍ ପାଇଁ ପଚାରୁଛନ୍ତି 7th ହାଉସ୍କୁ ଦେଖିବା 7th ହାଉସ୍ର ଲର୍ଡ଼ ବୃହସ୍ପତି ରାହୁ ସହିତ ଯୁକ୍ତ ଅଛି ଯେଉଁଟାକି 5th ହାଉସ୍ରେ ଅଛି ବର୍ତ୍ତମାନ ସମୟ ବି ବୁଧରେ ବୃହସ୍ପତିର ସମୟ ଚାଲିଛି ବର୍ତ୍ତମାନ ଯାହା ସମୟ ଆସିବ ଆଗକୁ 2022 ଏପ୍ରିଲ ପରେ ପରେ 2 ଏପ୍ରିଲ 2022 ପରେ ପରେ ଆପଣଙ୍କ ପାଇଁ ବହୁତ ଭଲ ଆସିବ କିନ୍ତୁ ଟିକେ ଦେଖନ୍ତୁ ଆପଣ ଆପଣଙ୍କର କର୍କଟ ରାଶି ଆପଣଙ୍କର 2nd ହାଉସ୍ର ଲର୍ଡ଼ ଚନ୍ଦ୍ର 2nd ହାଉସ୍ରେ ଅଛି ତ ଆପଣଙ୍କର ଭାଗ୍ୟାଧିପତି ଶନି ଭାଗ୍ୟସ୍ଥାନ ଅଛି ଯେଉଁଥିପାଇଁ କି ଆପଣ ଟିକେ ଲେଟ୍ ରହୁଛି ଆପଣ ଟିକେ ସେଣ୍ଟିମେଣ୍ଟାଲ ଅଧିକା ରହୁଛନ୍ତି ଅସ୍ଥିରତା ବହୁତ ରହୁଛି ସେଥିପାଇଁ ଆପଣ ଗୋଟେ କାମ କରନ୍ତୁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ 6 କ୍ୟାରେଟ୍ର ପଲ୍ ପିନ୍ଧନ୍ତୁ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଆପଣ ନାଗତରେ ଚଢ଼ାନ୍ତୁ ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର୍ ଆଉ ଜଣେ କଲର୍ ଭିଡ଼ିଓ କଲ୍ ମାଧ୍ୟମରେ ଆମ ସହିତ ଯୋଡ଼ି ହୋଇଛନ୍ତି ସାଇରାମ ଦାସ ଆଜ୍ଞା ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ କ'ଣ ପ୍ରଶ୍ନ ରହିଛି ରଖିବେ ଆଉ ପ୍ରଶ୍ନ ସହିତ ଆପଣଙ୍କର ଜନ୍ମ ତାରିଖ ସ୍ଥାନ ଓ ସମୟ କ'ଣ ଥିଲା କହିବେ ଜନ୍ମ ତାରିଖ 6 ଜୁନ୍ 1996 ଆଜ୍ଞା ଯାଜପୁର ସ୍ଥାନ ସମୟ 9:15 PM ରାତି ପ୍ରଶ୍ନ କ'ଣ ରହିଛି ପ୍ରଶ୍ନ ମ୍ୟାମ୍ ଜବ୍ କ୍ୟାରିୟର ବିଷୟରେ କେମିତି ଆଗକୁ କ'ଣ ହବ କ'ଣ ନାହିଁ ଠିକ ଅଛି ସାର୍ ଆପଣ କ'ଣ ପଢିଛନ୍ତି ଡିପ୍ଲୋମା ପରେ ଏବେ ମାରୁତି ସୁଜୁକିରେ କାମ କରୁଛି ଠିକ ଅଛି ସାର୍ ଆପଣଙ୍କ ହରସ୍କୋପ ଦେଖିବା ଆପଣଙ୍କର ଧନୁ ଲଗ୍ନ ଲଗ୍ନାଧିପତି ବୃହସ୍ପତି ଲଗ୍ନରେ ପୋଜିସନ୍ ରଖୁଛି ଯେଉଁଟାକି ଆପଣଙ୍କର ମକର ରାଶି ରାଶିଆଧିପତି ଶନି ଆପଣଙ୍କର 4th ହାଉସ୍ରେ ରହୁଛି ଯେଉଁଟାକି 10th ହାଉସ୍କୁ ପୂର୍ଣ୍ଣ ଦୃଷ୍ଟି ରହୁଛି 10th ହାଉସ୍ରେ ରାହୁର ମଧ୍ୟ ପୋଜିସନ୍ ରହୁଛି ଲଗ୍ନରେ ବୃହସ୍ପତି ବକ୍ରି ହେଇକି ଅଛି ସେଥିପାଇଁ ଆପଣଙ୍କ ହରସ୍କୋପରେ ଟିକେ ଲେଟ୍ର ସମ୍ମୁଖୀନ ହେଉଛନ୍ତି ବୃହସ୍ପତିର ବର୍ତ୍ତମାନ ବୃହସ୍ପତିର ରାହୁ ଚାଲିଛି ତ ଆପଣଙ୍କ ହରସ୍କୋପରେ ସମୟ ବହୁତ ଭଲ ଆସିବ 2021 ମାର୍ଚ୍ଚ ପରେ ପରେ 28 ମାର୍ଚ୍ଚ 2021 ପରେ ପରେ ଆପଣଙ୍କର ଜବ୍ କ୍ୟାରିୟର ବହୁତ ଭଲ ରହିବ ଫ୍ୟୁଚର୍ ମଧ୍ୟ ଭଲ ଅଛି କାହିଁକି ନା ଆପଣଙ୍କ ହରସ୍କୋପରେ ଭାଗ୍ୟାଧିପତି ସୂର୍ଯ୍ୟ ବହୁତ ଭଲ କଣ୍ଡିସନ୍ ଅଛି ଆପଣ ଏଚିଭ୍ କରିବେ ବହୁତ ଭଲ ରହିବ ଫ୍ୟୁଚର୍ ଆପଣଙ୍କର ଆଜ୍ଞା ତେବେ ବର୍ତ୍ତମାନ ଆମେ ସମ୍ପତ୍ତି ସୁଖକୁ ନେଇକି ଆମେ ଆଲୋଚନା କରୁଥିଲୁ ଆଜିର ବିଷୟବସ୍ତୁ ଥିଲା ସ୍ୱପ୍ନର ଘର ସମସ୍ତେ ଚାହାନ୍ତି ସମସ୍ତେ ନିଜର ଗୋଟେ ସ୍ୱପ୍ନର ଘର ହେଉ କିନ୍ତୁ ସମୟ ସାଥ୍ ଦେଇନି ଆଉ ବେଳେବେଳେ ଯଦି ଆମେ ପ୍ଲଟ୍ କିମ୍ବା ଫ୍ଲାଟ୍ କିଣି ବି ସାରିଥିବା ତଥାପି କିଛି ନା କିଛି ସମସ୍ୟା ଲାଗି ରହେ ତେବେ ଏସବୁର ପ୍ରତିକାର କ'ଣ
ଆଜ୍ଞା, ତ ଆମେ ପ୍ରଥମେ ଜାତକ ଦେଖିବା ଦରକାର ଆମକୁ ପ୍ଲଟ୍ ସୁଟ୍ କରୁଛି କି ଫ୍ଲାଟ୍ ସୁଟ୍ କରୁଛି। ଯଦି ହରସ୍କୋପରେ ଆପଣଙ୍କର ଫୋର୍ଥ ହାଉସ୍ ଭଲ ଅଛି ତାହେଲେ ଆପଣ ପ୍ରପର୍ଟି ବହୁତ ଭଲ ସୁଟ୍ କରିବ। ତାପରେ ଦେଖନ୍ତୁ ହରସ୍କୋପରେ ଭୂମି କାରକ ଗ୍ରହ ମଙ୍ଗଳ ବହୁତ ଭଲ ପୋଜିସନ୍ରେ ରହିବା ଦରକାର। ମଙ୍ଗଳ ଯଦି ଆପଣଙ୍କର ଉଚ୍ଚ ଅବସ୍ଥାରେ ଅଛି, ଫୋର୍ଥ ହାଉସ୍ରେ ପୋଜିସନ୍ ରଖୁଛି, ଭାଗ୍ୟସ୍ଥାନ ଅଛି, ଲଗ୍ନରେ ଅଛି, ଆପଣ ସ୍ୱଗୃହୀ ଅବସ୍ଥାରେ ଅଛି, ସେଥିପାଇଁ ଆପଣ ପ୍ଲଟ୍ କିଣିବା ପାଇଁ ବହୁତ ଭଲ ରହିବ। କିନ୍ତୁ ଯଦି ଜାତକରେ ଶୁକ୍ର ଭଲ ଅଛି, ବହୁତ ଭଲ ପୋଜିସନ୍ ରହୁଛି, ଉଚ୍ଚ ଅବସ୍ଥାରେ ଅଛି, ସ୍ୱଗୃହୀ ଅବସ୍ଥାରେ ଅଛି, ଭାଗ୍ୟ ତ୍ରିକୋଣରେ ରହୁଛି, ତ ସେଥିପାଇଁ ଆପଣ ଫ୍ଲାଟ୍ କିଣନ୍ତୁ। ଦେଖନ୍ତୁ ହରସ୍କୋପରେ ମଙ୍ଗଳ କେମିତି ଅଛି, ଯଦି ମଙ୍ଗଳ ଭଲ ଅଛି ଆପଣ ପ୍ଲଟ୍ କିଣିପାରିବେ, ଯଦି ଶୁକ୍ର ଭଲ ଅଛି ତାହେଲେ ଫ୍ଲାଟ୍ କିଣିବା ପାଇଁ ବହୁତ ଭଲ ରହିବ। ଏଇ ଜିନିଷ ଆପଣ ଦେଖନ୍ତୁ। ତାପରେ ଦେଖନ୍ତୁ ଆପଣ ଆପଣଙ୍କ ହରସ୍କୋପରେ ଆପଣଙ୍କ ଇଏରେ ଫ୍ୟାମିଲି ମେମ୍ବର କାହା ହରସ୍କୋପରେ ମଙ୍ଗଳ ଭଲ ଅଛି, ତାଙ୍କ ନାଁରେ ମଙ୍ଗଳ ଶୁକ୍ର କାହା ହରସ୍କୋପରେ ଭଲ ଅଛି, ତାଙ୍କ ହରସ୍କୋପରେ ହିସାବରେ ତାଙ୍କ ନାଁରେ ଆପଣ କିଣନ୍ତୁ, ବହୁତ ଭଲ ରହିବ। ଫ୍ୟୁଚର ପ୍ରପର୍ଟିର ଗ୍ରୋଥ ଫ୍ୟୁଚରରେ ବହୁତ ଭଲ ଆସିଥାଏ। ଆଜ୍ଞା, ତ ବର୍ତ୍ତମାନ ଆମ କାର୍ଯ୍ୟକ୍ରମରେ ସମୟ ସରିଲାଣି। ଆଜି ଆମେ ଆଲୋଚନା କରୁଥିଲୁ ଆମ ସ୍ୱପ୍ନର ଘରକୁ ନେଇକି କ'ଣ ସମସ୍ୟା ରହିଛି, କ'ଣ ପ୍ରତିକାର ରହିଛି, ତାକୁ ଆମେ ଆଲୋଚନା କରୁଥିଲୁ। ବହୁତ ବହୁତ ଧନ୍ୟବାଦ ଜଣାଇବି ଆଜ୍ଞା ଆପଣଙ୍କୁ, ଆଉ ଯେତିକି କଲର୍ମାନେ ଆପଣଙ୍କୁ ଫୋନ୍ କରିଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ତ ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମରେ ସମୟ ସରିଛି, ଆସନ୍ତାକାଲି ପୁଣି ଆଉ ଏକ ନୂଆ ବିଷୟ ସହିତ ଆସିବା ପୁଣି ଥରେ। ତ ବର୍ତ୍ତମାନ ପାଇଁ ରହୁଛୁ, ନମସ୍କାର।